ଜଣେ ସମାଜସେବୀ ବାରଙ୍ଗ ବ୍ଲକ ଅଞ୍ଚଳ ତ ସବୁଠୁ ବେଶୀ ଦୁଃଖିତ କାହିଁ ଏଠି ତପନ ମହାନ୍ତିକି ଯେତେ ଲୋକ ଜାଣିଥିବେ ମୁଁ ତାଠୁ ଅଧିକା ଜାଣିଛି କାହିଁକି ନା ଅଞ୍ଚଳରେ ଯେତେ ପିଲା ମୁଁ ଏକା ଭାଇ କହିଲେ ସାରା ନିଆଳି ନିର୍ବାଚନ ବୋଲି ଲୋକ ଜାଣିଛନ୍ତି ଆଜି ଯେଉଁ ଆକ୍ସିଡେଣ୍ଟ ମାସେ ଭିତରେ 10ଟି ଆକ୍ସିଡେଣ୍ଟ ହେଇଛି ମୁଁ ଏଇ ତପନ ମହାନ୍ତିକି ନେଇ ଗୋଟେ ଭିଜୁଆଲ କରିଥିଲି ଯେ ବାଇଟ୍ ଦେଇଥିଲି ତପନ ମହାନ୍ତି ବାଗଲପୁରରେ ଦାମୋଦରପୁରରେ ଆଜି ଏଭଳି ଆକ୍ସିଡେଣ୍ଟ ସମ୍ମୁଖୀନ ହେଲେ ବା ସୁନ୍ଦର ଗାଁରେ 15 ଦିନ ତଳେ ଆକ୍ସିଡେଣ୍ଟ ସମ୍ମୁଖୀନ ହେଲେ ସେଠି ମଧ୍ୟ ଏଇ ପାର୍ଶ୍ୱପୁର ପିଲା ଗୋଟେ ପଞ୍ଚବଟିରେ ମୁଁ ତାକୁ ଟେକିକି ନେଇଛି ସେ ମାନେ ପିଟି ହେଇଗଲା ଡେଥ୍ ହେଇଗଲା ଏବଂ ଦେବେନ୍ଦ୍ର ସାହୁ ଜଣେ ପରିବା ବେପାରୀ ସିଏ ମଧ୍ୟ ସେଠି ମୃତ୍ୟୁବରଣ କରିଛନ୍ତି ଆଉ ଏଇ 4 ଦିନ ତଳେ ଜଗନ୍ନାଥ ବସ୍ ଗୋଟେ ଟ୍ରକ୍ ଠିଆ ହେଇଛି ମଧ୍ୟ ଆକ୍ସିଡେଣ୍ଟ ହେଇଥିଲା ଯେ ସେ ଅଳ୍ପକେ ରକ୍ଷା ପାଇଗଲେ ଶହ ଶହ ଯାତ୍ରୀ ମୁଁ ଏ ବାବଦରେ ଡିଜିପିକି ଲେଖିକି ଦେଇଛି ଏବଂ ଥାନାରେ ମଧ୍ୟ କହିଛି ଯେ ପେଟ୍ରୋଲିଂ କରାଯାଉ ଏଠି ଶାନ୍ତି ଫେରୁ ନା ମନମୁଖୀ ଯେ ଯେଉଁଠି ଗାଡ଼ି ପାଇଁ ଥୋଇ ଦେଉଛନ୍ତି ଯାହାଫଳରେ ଆକ୍ସିଡେଣ୍ଟ ହେଉଛି ତେଣୁ ଆଜି ତ ସବୁଠୁ ଦୁଃଖ ଆଜି ଆମେ ତାଙ୍କ ଶୋକସଭାରେ ଆଜି ପହଞ୍ଚି ପାରିଛୁ କାହିଁକିନା ଆମ ଅଞ୍ଚଳ ପ୍ରତି ଦୁଃଖ ଯେ ଗୋଟିଏ ବାପାର ଗୋଟିଏ ପୁଅ ସେ ଆମର ମାନେ ତାଙ୍କର ଯେତିକି ଦୁଃଖ ନୁହଁ ଆମର ଗୋଟିଏ ଭାଇ ଚାଲିଗଲା ଆମର ସାନ ଭାଇ ଗୋଟିଏ ବୋଲି ସାନ ଭାଇ ଚାଲିଗଲା ଆମ ଗାଁର ଜ୍ୱଇଁ ମଧ୍ୟ ସେ ଚାଲିଗଲା ସେଥିପାଇଁ ଆମେ ଦୁଃଖିତ ବାପା ମା' ଖୁସି ରୁହନ୍ତୁ ମର୍ତ୍ତ୍ୟମଣ୍ଡଳ ଦେବ ଦେବତା ହେଲେ ମୋର କିନ୍ତୁ ଆଜି ଚାଲିଯାଇଛନ୍ତି ଆମେ ସମସ୍ତେ ଦୁଃଖିତ ତାଙ୍କ ପରିବାର ଦୁଃଖିତ ଏତିକି ମୁଁ କହିବି ପ୍ରଭୁ ଜଗନ୍ନାଥ ପକ୍ଷେ ଆତ୍ମା ସଦୃତି ଏତିକି ମୋର ଦୁଃଖର ବିଷୟ ତପନ କୁମାର ମହାନ୍ତି ଜଣେ ସେ ପର ଉପକାରୀ ତାଙ୍କର ଅକାଳ ବିୟୋଗରେ ଆମର ଅଞ୍ଚଳବାସୀ ଏବଂ ପଞ୍ଚାୟତ ତରଫରୁ ଏବଂ ନିର୍ବାଚନ ମଣ୍ଡଳୀ ନିଆଳି ନିର୍ବାଚନ ମଣ୍ଡଳୀରୁ ଆମେ ତା ପାଇଁ ଅପୂରଣୀୟ କ୍ଷତି ତା କ୍ଷତିଟାକୁ ଆମେ କେହି ବି ପୂରଣ କରିପାରିବୁ ନାହିଁ ଇଏ ହେଉଛି ଆମ ପାଇଁ ଗୋଟେ ଦୁଃଖଦାୟକ ଘଟଣା କିନ୍ତୁ ଏତିକି କହିବୁ ପ୍ରଭୁ ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରୁଛୁ ତା ଅମର ଆତ୍ମାର ସଦ୍ଗତି ହେଉ ଏବଂ ତା ପରିବାରକୁ ସାହସ ଧୈର୍ଯ୍ୟ ଦିଅନ୍ତୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ନାମ ଅମୂଲ୍ୟ କୁମାର ମହାନ୍ତି ହତଭାଗ ଅମୂଲ୍ୟ କୁମାର ମହାନ୍ତି କହିବାକୁ ଅତିରିକ୍ତ ନୁହେଁ କାରଣ ସେ ତପନ ମହାନ୍ତି ଯିଏକି ମୋର ସାନ ଭାଇ ଆଜି ଆମକୁ ଛାଡ଼ି ଚାଲିଯାଇଛି ଯେଉଁ ଦୁଃଖରେ ଆମର ସମସ୍ତ ପରିବାରବର୍ଗ ହୁଅନ୍ତୁ ସାହି ପଡ଼ିଶା ଗ୍ରାମ ସମସ୍ତେ ଆଜି ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି କିନ୍ତୁ ଆଜି ଏକାଦଶା ଉପଲକ୍ଷେ ଭାଇମାନେ ଆସିଥିଲେ ନୀର ପ୍ରାର୍ଥନା କରିବା ପାଇଁ ତାର ଆତ୍ମାର ସଦ୍ଗତି ନିମନ୍ତେ ଯାହା ହେଉ ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ ସେଇ ଆତ୍ମାର ସଦ୍ଗତି ପାଇଁ ଯେଉଁ କାମନା କରାଯାଇଛି ନିଶ୍ଚିତ ଭାବରେ ସେ ସ୍ୱର୍ଗାରୋହଣ କରିବ ଏହା ହିଁ ମୋର କାମନା ଆଉ ଯେଉଁ ଅପୂରଣୀୟ କ୍ଷତି ହୋଇଛି ଆମର ପରିବାରର ନୁହେଁ ଏ ଅପୂରଣୀୟ କ୍ଷତି ସମଗ୍ର ଗ୍ରାମର ମଧ୍ୟ ହୋଇଛି ସମଗ୍ର ରାଜ୍ୟର କାରଣ ସେ ଜଣେ ଉଚ୍ଚକୋଟୀର ସେ ଜଣେ ସୁରକ୍ଷାକର୍ମୀ ରାଜ୍ୟର ସୁରକ୍ଷାକର୍ମୀ ଭାବରେ ନିଯୁକ୍ତି ପାଇଥିଲା ଯାହାକି ରାଜ୍ୟର ସୁରକ୍ଷିତ ରାଜ୍ୟକୁ ସୁରକ୍ଷିତ ରଖିବା ପାଇଁ କର୍ମ ଆରମ୍ଭ କରିଥିଲା ଏବଂ ସେଇଥିରେ ମଧ୍ୟ ଶେଷ ହୋଇଗଲା ଅକାଳ ବିୟୋଗରେ ଆମେ ସମସ୍ତେ ମ୍ରିୟମାଣ ହୋଇପଡ଼ିଛୁ ତେଣୁ ଏତିକି ମୁଁ କାମନା କରୁଛି ତାର ଆତ୍ମାର ସଦ୍ଗତି ନିମନ୍ତେ ନିଶ୍ଚିତ ଭାବରେ ସେ ସ୍ୱର୍ଗାରୋହଣ କରୁ ଏତିକି କାମନା କହିଛି।